ପିଲାମାନେ ଆଜି ଆସ ଆମେ ଗୋଟିଏ ଗପ ଶୁଣିବା। ଗପର ନାଁ ହେଲା ପରିବା ସଭା। ଦିନେ ପରିବାଙ୍କ ସଭା ହେବାକୁ ଥିଲା। ସେଇ ସଭାରେ ସଭାପତି ହେବା ପାଇଁ ଫଳମାନଙ୍କର ରାଜା ଆମ୍ବକୁ ଡକାଯାଇଥିଲା। ସମସ୍ତ ପନିପରିବା ଯେତେବେଳେ ଏକାଠି ହେଲେ ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ପ୍ରଥମେ ଲାଲ ଟମାଟୋ ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପରେ ଯେମିତି ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ତରକାରୀ ସୁଆଦ ଲାଗେ ଓ ସୁନ୍ଦର ବି ଦିଶେ। ମୋତେ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗେ। ସେତିକି ବେଳେ ଶାଗ ଠିଆ ହୋଇ କହିଲା, ତୁ କ'ଣ ମୋ ଠାରୁ ବେଶୀ ଭଲ? ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋର ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକିଯିବ। ଏ କଥା ଶୁଣି କଞ୍ଚା କଦଳୀ ଠିଆ ହେଲା। ସେ କହିଲା, ମୋ ଭଜା ଭାରି ସୁଆଦ ଲାଗେ, ପାଟିରୁ ଲାଳ ବାହାରେ। ପିଲାମାନେ ଆନନ୍ଦରେ ଗାଆନ୍ତି, ଆହା କି ମଜା, କଦଳୀ ଭଜା। ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନା। ଏମିତି ମିଠା ଯେ ଲୋକ ମୋତେ ବହୁତ ଭଲ ପାଆନ୍ତି। ଏ କଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା, ଲୋକମାନେ ମୋତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କ'ଣ କମ୍ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହେଲା। ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହୋଇଛି। ସଜନା କହିଲା, ହେଲେ କ'ଣ ହେଲା? ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ ସେ ଜାଣିଥିବ ମୋ କଥା। ତାପରେ ଗାଜର ଠିଆ ହୋଇ କହିଲା, ମୋତେ କଞ୍ଚାରେ ସାଲାଡ଼ କରି ଖାଇଲେ ଭାରି ଭଲ ଲାଗେ। ମୋ ହାଲୁଆ ଥରେ ଯିଏ ଖାଇଥିବ ନା କେବେ ଭୁଲିବନି। ଗାଜର ହାଲୁଆ, ଜାଣିଛ ତ? ସଙ୍ଗେ ସଙ୍ଗେ ବାଇଗଣ କହିଲା, ମୁଁ ହେଉଛି ପରିବାମାନଙ୍କର ରାଜା। ମୋତେ ସବୁ ପ୍ରକାର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହେଲା। ସମସ୍ତେ ହସିଲେ ଆଉ କହିଲେ, ତତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ଦେହ ପାଇଁ ବହୁତ ଭଲ। ପେଟରେ କୁର୍ମି ହୁଏ ନାହିଁ, ଚର୍ମ ରୋଗ ହୁଏ ନାହିଁ। ଏତିକି ଜଣକ ପରେ ଜଣେ ନିଜର ଗୁଣ ଗାରିମା କହି ଚାଲିଥାନ୍ତି। ଗୋଟିଏ କୋଣରେ ମୂଳା ଚୁପଚାପ ବସିଥାଏ। ସଭାପତି କହିଲେ, କ'ଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ଅମୂଲ ମୂଲ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମୋତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ, ମୂଳା ପାଖରେ କେତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷମାନଙ୍କ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। ଆଚ୍ଛା ପିଲାମାନେ, ତମେ ଗପ ଶୁଣିଲ ନା? କେତେ ବଢ଼ିଆ ଗପ। ସବୁ ପନିପରିବା ଏକାଠି ହୋଇ ବସିଥିଲେ। ଦେଖିଲ, ସବୁ ପନିପରିବା ମାନଙ୍କର କେତେ ଭଲ ଭଲ ଗୁଣ ଅଛି। ଶାଗ ଖାଇଲେ କ'ଣ ହବ କହିଲ? ଆଖିକୁ ଭଲ ଦେଖାଯିବ, ବୁଝିଲ? ତେଣୁ ତମେ ସବୁଦିନ ଶାଗ ଖାଇବ। କଲରା ଖାଇଲେ କ'ଣ ହବ କହିଲ? ଓହୋ, ତମେ ଭାବୁଥିବ ଗୁରୁମା ଗୋଟେ ପିତା ଖାଦ୍ୟ କଥା କହିଦେଲେ। ନା ନା, ସେମିତି କେବେ ଭାବିବନି। ପିତା ଖାଇଲେ ବି ଦେହ ପାଇଁ ଭଲ। ପିତା ଖାଇବା କଥା। ପିତା ଖାଇଲେ ପେଟରେ କୁର୍ମି ହବନି ଆଉ ଚର୍ମ ରୋଗ ହବ ନାହିଁ। ଆଚ୍ଛା, ତମେ ତ ସମସ୍ତେ ସୁନା ପିଲା, ସବୁ ପନିପରିବା ଖାଇବ। ମା ଯାହା ରୋଷେଇ କରିଦେବେ ଖୁସିରେ ଖାଇବ, ହେଲା? କେବେ ମନା କରିବନି, ମୁଁ ଏ ପରିବା ଖାଇବିନି, ଆଉ ଖାଲି ଆଳୁ ଖାଇବନି, ବୁଝିଲ?